ଶୁଣିଥିଲି ସମ୍ପର୍କ ସବୁ ଈଶ୍ୱରଙ୍କର ସୃଷ୍ଟି। ସତ କଥା, ନହେଲେ ମୁଁ କ'ଣ ଏତେ କମ୍ ଦିନରେ ତୁମର ନିଜର ହୋଇପାରିଥାନ୍ତି? ହଁ, ଏଇଟା ସତ କି ଦିନେ ମୁଁ ତୁମ ପାଇଁ ଅଜଣା ଥିଲି, ହେଲେ ଆଜି ଲାଗୁଛି କିଛି ପରିଚୟ ପାଇଯାଇଛି। ଜାଣେନି ଆମ ଭିତରେ କି ସମ୍ପର୍କ ଅଛି, ହେଲେ କିଛି ତ ସମ୍ପର୍କ ଅଛି। ବାକି ତୁମେ ସିନା କିଛି କହୁନାହଁ, ହେଲେ ଜାଣିଛ। ତାପରେ ବି ଯଦି ନ କହିଲେ ସବୁ କିଛି ବୁଝା ପଡ଼ିଯାଉଛି, ତେବେ ମୋ ମତରେ ନ କହିବାଟା ହିଁ ଭଲ। ନା କ'ଣ କହୁଛ? ତୁମେ କ'ଣ କିଛି କହିବ? ମୁଁ ତ ଯେତେବେଳେ ଯାହା ପଚାରିବି ସବୁ ଶୁଣିବ ଆଉ କରୁଥିବ। ହଉ ଛାଡ଼, କହିଲ କେବେ ଦେଖା ହେବ ଆମର? ଯେତେବେଳେ ମୁଁ ଏଇ କଥାଟି ପଚାରିବି ସବୁବେଳେ କହିବ କି ଦୁନିଆଟା ତ ବହୁତ ଛୋଟ, ତାପରେ ବି ଆମ ଦୁହିଁଙ୍କ ଘର ବେଶୀ କିଛି ଦୂର ନୁହଁ, ତେଣୁ କେବେ ନା କେବେ କେଉଁଠି ନା କେଉଁଠି ତ ଦେଖା ହୋଇଯିବ। ଆଚ୍ଛା କହିଲ, ଏଇଟା କ'ଣ ତା ଉତ୍ତର? ଏଥର କିନ୍ତୁ ଏସବୁ ଚଳିବନି। କୁହ, ତୁମେ କେବେ ଦେଖା ହେବ? କିଛି ସମୟ ନୀରବତା ପରେ ଉତ୍ତର ଆସିଲା, ଶୁଣ, ଆଗକୁ ମହାଶିବରାତ୍ରି ଆସୁଛି। ତୁମେ କ'ଣ ଆସିବ?